ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘଟଣାକୁ ନେଇ ଆଜି ରାଜ୍ୟ ସାରା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଜୟପୁର ବିଜେପି ମଧ୍ୟ ଏହାକୁ ବିରୋଧ କରି ଆଜି ଜୟପୁର ବ୍ଲକ ଅଫିସ ଘେରାଉ କରିଥିଲା। ଆମ ସହିତ ଅଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ଅଛନ୍ତି, ବିଜେପି କର୍ମୀ ଅଛନ୍ତି, ବିଜେପି ନେତୃବୃନ୍ଦ ମଧ୍ୟ ଅଛନ୍ତି। ତାଙ୍କଠାରୁ ଅଧିକ ପ୍ରତିକ୍ରିୟା ନେବା। ଭାଇନା, ଆପଣଙ୍କୁ ଅର୍ଗସ ଟିଭିରେ ସ୍ୱାଗତ କରୁଛି। ଧନ୍ୟବାଦ ଦେବି ଅର୍ଗସ ଟିଭିକୁ। ସାର୍, ଭାଇନା, ଆଜି କ'ଣ କ'ଣ ସବୁ ଇସ୍ୟୁସ୍ ନେଇକିନା ବ୍ଲକ ଅଫିସ ଘେରାଉ କରାଯାଇଥିଲା, କ'ଣ କହିବେ? ଦେଖନ୍ତୁ, ତିନୋଟି ବିଷୟ ଉପରେ, ତିନୋଟି ବିଷୟରେ ଯେଉଁ ବ୍ୟାପକ ଅର୍ଥ ହେରଫେର ହୋଇଛି, ଚଞ୍ଚକତା ହୋଇଛି, ସେ ତିନୋଟି ବିଷୟ ଯେଉଁଟାକି ଜାତୀୟ ଯୋଜନାମାନ, ସେ ତିନୋଟି ବିଷୟ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଜୟପୁର ତରଫରୁ ଜୟପୁର ବ୍ଲକ ଅଫିସକୁ ଘେରାଉ କରାଯାଇଥିଲା। ପ୍ରଥମ ବିଷୟଟି ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଯୋଜନା ଅନ୍ତର୍ଗତ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ, ଯିଏକି ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସ୍ୱପ୍ନ ଦେଖିଛନ୍ତି ଯେ 2022 ସୁଦ୍ଧା ସମସ୍ତଙ୍କର, ଗରିବମାନଙ୍କର ମୁଣ୍ଡରେ ଛାତଟିଏ ଥିବ ଏବଂ ତା ସ୍ୱପ୍ନର ଘର ହୋଇପାରିବ। ସେ ଯୋଜନାକୁ ମଧ୍ୟ ରାଜ୍ୟ ସରକାର ଛାଡ଼ିଲେନି, ସେ ଯୋଜନାକୁ କୋ ବ୍ରାଣ୍ଡିଂ କଲେ, ଟଙ୍କାଟିଏ ମଧ୍ୟ ଅର୍ଥ ବରାଦ କରିନାହାନ୍ତି, ସୀମିତ ରଖିଛନ୍ତି ଏବଂ ସେହି ଯୋଜନା କୋ ବ୍ରାଣ୍ଡିଂ କରିକି ବିଜୁ ପକ୍କା ଘର ଯୋଜନା ନାମରେ ନାମିତ କଲେ ତ କଲେ, ନିଜର ଦଳୀୟ ଭିତ୍ତିରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ସେ ଯୋଜନାକୁ ଲାଭବାନ ହେଲେ ସେ ତା ଦ୍ୱାରା, କିନ୍ତୁ କୌଣସି ଗରିବ ଏହାଦ୍ୱାରା ଲାଭବାନ ହୋଇନାହାନ୍ତି। ଦ୍ୱିତୀୟଟି ହେଲା, ତାମାନେ ରାଜ୍ୟ ସରକାର ପ୍ରଧାନ କେନ୍ଦ୍ରୀୟ ଯୋଜନାକୁ ବାଟମଣା କରୁଛନ୍ତି, ଏହାକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଯୋଜନା ହେଉ, ସମସ୍ତଙ୍କର ପାଇଁ ହେଉ, କୌଣସି ଦଳୀୟ ଭିତ୍ତିରେ ଏ ଯୋଜନାକୁ ଯଦି କାର୍ଯ୍ୟକାରୀ କରିବା, ଅନିୟମିତତା ନିଶ୍ଚିତ ଭାବରେ ରହିବ ନା ନାହିଁ, ଅନିୟମିତତା ନିଶ୍ଚିତ ଭାବରେ ରହିବ। ଦଳୀୟ ଭିତ୍ତିରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ନବୀନ ପଟ୍ଟନାୟକ ସରକାର ଏହା କରୁଛନ୍ତି। ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଏହାକୁ ତୀବ୍ର ବିରୋଧ କରେ। ସେ ଯେକୌଣସି ଲୋକ ହୁଅନ୍ତା କାହିଁକି, କେବଳ ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ଫ୍ଲାଗସିପ୍ ପ୍ରୋଗ୍ରାମ, ଯାହାକି ନ୍ୟାସନାଲ୍ ଫ୍ଲାଗସିପ୍ ପ୍ରୋଗ୍ରାମକୁ ଅପହରଣ କରି, ଚଞ୍ଚକତା କରି ରାଜ୍ୟ ସରକାର ଏହା କରୁଛନ୍ତି। ନିଶ୍ଚିତ ଭାବରେ ସରକାରଙ୍କ ଯୋଜନା ବାଟବଣା ହେଉଛି, କ'ଣ କହିବେ ମ୍ୟାଡ଼ାମ? ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ଆଜି ବିଜେପି ତରଫରୁ ଯେଉଁ ଘେରାଉ କରାଯାଇଛି, କ'ଣ ସବୁ ରହିଛି ଏଇଟା ରହିଛି? ପ୍ରଥମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଦୁର୍ନୀତି ଚାଲିଛି ଏଇଠି, ଯେହେତୁ ଏଇଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ସେମାନେ କ'ଣ କହୁଛନ୍ତି, ତାଙ୍କର ବିଜୁ ପକ୍କା ଘର ବୋଲି ଗୋଟେ ତା ଉପରେ ଷ୍ଟିକର ଲଗାଉଛନ୍ତି, ଷ୍ଟିକର ଲଗାଇକି ସେଇଟା କହୁଛନ୍ତି ବିଜେଡ଼ିବାଲା ଆମେ ଦେଲୁ। ଆଉ ଯେଉଁମାନେ ଆବାସ ଯୋଜନା ପାଇବାକୁ ଯୋଗ୍ୟ ହିତାଧିକାରୀ ସେମାନେ ପ୍ରକୃତରେ ପାଉନାହାନ୍ତି, ଯେଉଁମାନେ ଅଯୋଗ୍ୟ ସେମାନେ ପାଉଛନ୍ତି। ଆଉ ବିଜେଡ଼ି ଦଳର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନଙ୍କ ନାଁରେ ଦୁଇଟା ଯୋଜନା, ଦୁଇଟା ପକ୍କା ଘର ଦିଆଯାଇଛି, କିନ୍ତୁ ଗରିବମାନଙ୍କ ପାଖରେ ଏଇ କାର୍ଯ୍ୟକ୍ରମ, ଏହି ଯୋଜନା ପହଞ୍ଚି ପାରୁନି। ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଆବାସ ଯୋଜନା କରିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ଆମର ରାଜ୍ୟ ସରକାର ବିଜୁ ପକ୍କା ଘର କହିକି ସେଟା ଟ୍ୟାଗ୍ ଲଗାଇକି ପ୍ରଚାର ପ୍ରସାର କରୁଛନ୍ତି। ଆଉ ଗରିବମାନଙ୍କର ଯେଉଁ ପଇସା ଅଛି ସେ ବି ଭଲ ଭାବରେ ହେଇପାରୁନି, ବଣ୍ଟା ହେଇପାରୁନି, ସେଇଟା ହରି ଲୁଟ୍ କରୁଛନ୍ତି। କେନ୍ଦ୍ର ସରକାରର ପଇସାକୁ ହରି ଲୁଟ୍ କରାଯାଉଛି ଏ ଶୌଚାଳୟ ଯୋଜନା ଦ୍ୱାରା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା। ଆମେ ଭାରତୀୟ ଜନତା ପାର୍ଟି ଜୟପୁର ମଣ୍ଡଳ ତରଫରୁ ଆର ତୀବ୍ର ବିରୋଧ କରୁଛୁ, ବ୍ଲକ ଅଫିସରେ ଘେରାଉ କରିକି ଆଜି ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ, ସେ ଶୀଘ୍ର ହିଁ ଆର ଇନଭେଷ୍ଟିଗେସନ୍ ହେବ, ଯଦି ନ ହୁଏ ତାପରେ ବିଜେପି କ'ଣ, ତାପରେ ପୁଣି ଆନ୍ଦୋଳନ ହେବ, ଘେରାଉ ହେବ ବ୍ଲକ ଅଫିସର। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଉଥିଲେ କି ଯଦି ଆଗାମୀ ଦିନରେ ଯଦି ଯୋଜନାକୁ ଠିକ୍ ବାଟବଣା ନ ହୁଏ, ତାହେଲେ ଆଗାମୀ ଦିନରେ ବିଜେପି ମଧ୍ୟ ତୀବ୍ର ବିରୋଧ କରିବା ସହିତ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛି ବିଜେପି। ତ କୋରାପୁଟ ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।